समस्तंतो माइकल करुणा आशीष समस्तंतो এই কৃপা ধর্ম এদিকে দিনটি তোর চরণ প্রারম্ভিক সঙ্গীত পরিবেশন করিলে কলা পরিষদ সঙ্গীত মহাবিদ্যালয় ছাত্রছাত্রী মানে गणमाध्यम प्रतिनिधि सर्वप्रथमे यही ओडिया नववर्षर अभिनंदन शुभेच्छा शुभकामना जनावुछि। यही नुआ वर्ष आम समस्त शुभंकर हो मंगलमय हो यही माँ माणिकेश्वरी ठारे मोर प्रार्थना एवं कामना। संस्कृति कहुए आमर 12 मासरे 13 पर्व एवं कहू गले आमर 13 पर्व आज ही आमर आद्य पर्व एपाई आमर यही दिनटा आद्य पर्व जेहेतु यही दिन में आमर से पंजिका आज दिन ठार चली थाए नूतन पंजिका आउ नूतन पंजिकार आगामी 12 मासरे विभिन्न पर्वपर्वाणी तिथि नक्षत्र दिन बार सब गणना कराए तेणु ए दिनटी हूँ आद्य पर्व एवं आज दिन आउ गोटे पटु गुरुत्वपूर्ण आज आम संविधान प्रणेता बाबा साहेब आंबेडकर जन्मदिन तेणु आम श्रद्धांजलि कृतज्ञता ज्ञापन करूँ। नाटक एकाडेमी कार्य करगले जहाँकि ए जिलापाई अनेक गर्व गौरव आनीदेला आमर पूर्वतन सचिव ओडिशा संगीत नाटक एकाडेमी श्रीयुक्त प्रबोध कुमार रथ महोदय जे कि आज कार्यक्रम अन्यतम सम्मानित अतिथि आमे स्वागत करूँ। ये गोटे साधारण लोक आउ जो गुणे विद्वान व्यक्तित्व मैंने सामने बसी फरक कौन आम समस्ते जानू यहीटा गोटे साहित्य सभा ए समग्र सृष्टि को किए सृष्टि कर प्रभु श्री जगन्नाथ श्रीकृष्ण सृष्टि कर तेणु आम समस्ते जानू जे पृथ्वीर स्रष्टा होती जड़े भगवान किंतु जिते कि आम ये कला साहित्य संस्कृति कथा हो आम कलाकार मान कहूँ द्वितीय भगवान कारण से जहाँ साधारण लोक से तेणु भगवान जो बसवे सामने द्वितीय भगवान बसवे संख्या तो निश्चित भाव में कम समस्त भगवान हो पारे ना तो
এই পরিপ্রেক্ষিতে ଉଠେଇ ନଦୀ ବ୍ରିଜ ଉପରେ ମୁଁ ଘଣ୍ଟା ଘଣ୍ଟା ଧରି ମଧ୍ୟରାତ୍ରରେ ଛିଡ଼ା ହେଉଥିଲି। ଜ୍ୟୋତ୍ସ୍ନା ଚକ୍ଷୁର ଅଜନୀରେ ସେଇ ଅପରୂପ ପ୍ରାକୃତିକ ଶୋଭା ସମ୍ଭାର ମୁଁ ମୋର କବିତାରେ ହିଁ ସ୍ଥାନ ଦେଇଥିଲି। ତେଣୁ ଏମିତି ମୋର ଗୋଟିଏ କବିତା ନାହିଁ ଯେଉଁଥିରେ ଏଇ ମାଟିର ସ୍ପର୍ଶ ନାହିଁ। ଏବଂ ବର୍ତ୍ତମାନ ମୋର ଗୋଟେ ଉପନ୍ୟାସ ପ୍ରକାଶ ପାଇବ। ସେଇ ଉପନ୍ୟାସଟି ହେଉଛି ତାର ଟାଇଟଲ ମୁଁ ଦେଇଛି କିନ୍ତୁ ଲେଖା ସରିଯାଇଛି, ଶୀଘ୍ର ପ୍ରକାଶ ପାଇବ। ତା ହେଉଛି ମଦନପୁର ରାମପୁରରୁ ବେଲଘର ପର୍ଯ୍ୟନ୍ତ ତାର ଜିଓଗ୍ରାଫିକାଲ ମ୍ୟାପିଂ ଅଫ୍ ଦି ନଭେଲ। ଏବଂ ସେଥିରେ ଯେଉଁ ମାଟି ମନସ୍କ, ଯେଉଁ ମାଟି ପ୍ରତି ମମତା, ଯାହା ଆମେ ଆଜି ସମଗ୍ର ଭାରତୀୟ ସାହିତ୍ୟରେ ବା ଓଡ଼ିଆ ସାହିତ୍ୟରେ ଆମେ ତାକୁ ପ୍ରତିଫଳିତ କରିବାକୁ ଚାହୁଁ। ଆମର ଓଡ଼ିଆ ଭାବରେ ସ୍ୱାଭିମାନ ପ୍ରତିଫଳିତ କରିବା ପାଇଁ ଚାହୁଁଛୁ। ମୁଁ ସେ ଉପନ୍ୟାସ ଦେଖିଛି ବେଲଘରରେ ଥିବା କିଛି ଆଦିବାସୀ ପରିବାର ସହିତ କିଛି ବର୍ଷ ଚାକିରି କରି କିନ୍ତୁ ବହୁ ପଢ଼ିଦେଲି। କାହିଁକି ସାହିତ୍ୟ ସେଇ ସତ୍ୟ ଯେତେ କଠୋର ହଉ, ସାହିତ୍ୟ ସତ୍ୟକୁ ହିଁ ଉନ୍ମୋଚନ କରେ। PhD ଏବଂ ଜଣେ ଗବେଷକ ଦିଲ୍ଲୀପ ଉପାଧି ଲାଭ କରିଛନ୍ତି। ପ୍ରଦର୍ଶନ କଳା ବିଭାଗର ସଂଯୋଜକ ଦାୟିତ୍ୱର ସୁଚାରୁ ସମ୍ପାଦନ କରିଆସୁଛନ୍ତି। ଲୋକନୃତ୍ୟକୁ ନୂଆ ଧାର ଦେଇଛନ୍ତି। 2000 ମସିହାରେ ନିଜର ମାନସ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଠାରୁ ଆପଣ ଅନେକ ସମ୍ମାନ ପାଇଛନ୍ତି। ଆପଣ ମଧ୍ୟ ସାଥୀ କଳାକାରଙ୍କୁ ନେଇ ବିଦେଶ ଭାରତୀୟ ଜାତୀୟ ଦିବସ ନୂଆଦିଲ୍ଲୀ ଠାରେ ନିଆରା ଢଙ୍ଗରେ ମଜାସାଲ ପରିବେଷଣ ସଙ୍ଗୀତ କଳାକୁ ଉତ୍କୃଷ୍ଟ କରିଛନ୍ତି। ଏତଦ୍ବ୍ୟତୀତ ଏ ଜିଲ୍ଲା ଓ ଜିଲ୍ଲା ବାହାରେ ସୁଦୂର ହରିୟାଣାର ସୋନଭଦ୍ରାରେ ଆନ୍ତର୍ଜାତୀୟ ସାଂସ୍କୃତିକ ମହୋତ୍ସବର ମଞ୍ଚ, କଳାହାଣ୍ଡି ଉତ୍ସବ ତଥା ବିଭିନ୍ନ ମଞ୍ଚରେ ଆପଣ ମଧୁର ସଙ୍ଗୀତ ପରିବେଷଣ ପ୍ରତିଦାନରେ କେବେ କିଛି ଜାଣିନାହାନ୍ତି। ହେ ନିରବ ସାଧକ, ଆପଣଙ୍କ ସାଧନାର ଓ ଓଡ଼ିଶାର ଏହି ମାଟିରେ ନୂଆ ନୂଆ ପାଦ କାଟିଥିବା ସମସ୍ତ କଳାକାରମାନଙ୍କ ପାଇଁ ଆପଣ ଏକ ପ୍ରେରଣାର ଉତ୍ସ ପାଲଟ ରାଜ୍ୟ ସହ ରାଷ୍ଟ୍ରୀୟ ସ୍ତରରେ ଅନୁଷ୍ଠିତ 18ଶ ସଙ୍ଗୀତ ମଞ୍ଚରେ ନିଜ କଣ୍ଠର ଜାତି ଦେଖାଇ ବହୁ ପ୍ରଶଂସା ପାଉଛନ୍ତି। କଳାହାଣ୍ଡି ଲେଖକ କଳା ପରିଷଦ ଭବାନୀପାଟଣା ତାର ବିଶ୍ୱମିଳନ ଉତ୍ସବ 2025 ପାଳନ ଅବସରରେ ଆପଣଙ୍କ ସଙ୍ଗୀତ ପ୍ରତିଭାର ସମ୍ମାନ ସ୍ୱରୂପ ଆପଣ ବୀଣାପାଣି ଯୁବ ସଙ୍ଗୀତ ସମ୍ମାନ 2025ରେ ସମ୍ମାନିତ କରି କବି ଏବଂ କବୟିତ୍ରୀ, ପ୍ରାରମ୍ଭିକ ଏବଂ ନାଟ୍ୟକାର ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ପ୍ରକୃତରେ ଆଜି ଶୁଣିଲି ଆମର ମୁଖ୍ୟ ବକ୍ତା ସାର୍ଙ୍କ ପାଖରୁ, ଯାହା ଶୁଣିଲି ତାକୁ ଟିକେ 10 ମିନିଟ୍ ଟିକେ କହିବି। ସାର୍ ଯାହା କହୁଛନ୍ତି ଯେ ଆମର ଯେଉଁ ପ୍ରିଭେଲିଂ ସର୍କମଷ୍ଟାନ୍ସେସ୍ ଅଛି, ଆମର ଯେଉଁ କଲଚର୍ ଅଛି, ଆମର ଯେଉଁ ସଂସ୍କୃତି ଅଛି, ତାକୁ ଆମେ ନ ଭୁଲି ପାଶ୍ଚାତ୍ୟ ଜଗତର ସାହିତ୍ୟକୁ ଇମିଟେସନ୍ ନ କରି ଆମେ ଯେତେବେଳେ ଆମର ତା ମୌଳିକତାକୁ ବଜାୟ ରଖିବା, ତାହେଲେ ଆମେ ସୁନ୍ଦର ସାହିତ୍ୟ ସୃଷ୍ଟି କରିପାରିବା। ଏହା ଥିଲା ସାର୍ଙ୍କର ଭାଷଣର ମର୍ମ। ତେଣୁକରି ଆମେ ସମସ୍ତେ, ମୁଁ ବି ଲେଖାଲେଖି କରେ ସାର୍, ଏହାକୁ ମୁଁ ନିଶ୍ଚୟ ମୁଁ ତାକୁ ପ୍ରାକ୍ଟିକାଲି ମୁଁ ତାକୁ ବ୍ୟବହାର କରିବି। ଆଉ ସେ ବି କହୁଥିଲେ ଯେ ସାହିତ୍ୟ ଗୋଟେ ଏମିତି ଜିନିଷ, ଏହାକୁ ପ୍ରାଚୀର ରଖେ ନାହିଁ। ପ୍ରସିଦ୍ଧ ରଥ ଗଦାଧର ରାୟ ଓ ପୂଜ୍ୟ ରାମଚନ୍ଦ୍ର ରଥ ଏବଂ ସେ ସମୟରେ ଯେତେମାନେ ସେମାନେ କରୁଥିଲେ ଏହି କଳାହାଣ୍ଡିର ବିଶ୍ୱ ମିଳନକୁ ଆମେ ବିଶ୍ୱ ସଂକ୍ରାନ୍ତି ଆମେ ପାଳନ କରିବୁ ଏବଂ ତାଙ୍କର ପଦାଙ୍କୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଆମେ ଏସବୁ କିଛି ପାଳନ କରି ଆସିଛୁ।
ଆପଣମାନଙ୍କ ସହଯୋଗ ସହାନୁଭୂତି ଏବଂ ସର୍ବୋପରି ଆପଣମାନଙ୍କ ଶୁଭେଚ୍ଛାରେ 1960 ମସିହାରେ ଜନ୍ମଗ୍ରହଣ କରିଥିବା କଳାହାଣ୍ଡି ଲେଖକ କଳା ପରିଷଦ ଆଜି 65 ବର୍ଷରେ ପଦାର୍ପଣ କରିଛି। ନାନା ଭାତ ପ୍ରତିଘାତ ଭିତରେ କଳାହାଣ୍ଡି ଲେଖକ କଳା ପରିଷଦର ତାର ନିଜସ୍ୱ ସଙ୍ଗୀତ ମହାବିଦ୍ୟାଳୟ, ତାପରେ আমার আর্ট স্কুল এবং নৃত্য বিদ্যালয় এবং সর্বোপরি আমার রাজগাড়ি বেহরা মহোদয়ଙ୍କ ପ୍ରଚେଷ୍ଟାରେ ଏଠିକି ଆମେ କରିଛୁ। ଆମ ଖାତାରେ ଆମ ଲାଇବ୍ରେରୀ ଆମେ ପରିଚାଳିତ ହେଉଛି। ଏସବୁକୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ଯେଉଁଠି ସମ୍ଭବ ପାଇଛି ଏବଂ ନାତୁଣୀ 4 ଜଣଙ୍କ ସମ୍ବନ୍ଧ ପ୍ରତିଭା ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗାମୀ ଦିନରେ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରି ଆଜିକା ଏହି ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ବର୍ଷ ସାରା ହାତ ପିଛେ ରହନ୍ତୁ ଏତିକି କାମନା କରି ନାଟ୍ୟ ଜଗତରେ ଚହଳ ସୃଷ୍ଟି କରିଥିବା ଏ ମଣିଷର ଚମତ୍କାର ପୁରୁଷ ସମ୍ମାନସ୍ପଦ ପ୍ରବୋଧ ରଥ ମହାବାବୁଙ୍କୁ କିଛି କ୍ଷଣ ମଧ୍ୟରେ ଆମ ସମସ୍ତଙ୍କୁ ହଜେଇ ଦେଇଥିଲେ, ମନ୍ତ୍ରମୁଗ୍ଧ କରିଥିଲେ। ଯାହାଙ୍କର ଠାଣି ଲାଣି ଏବଂ କଥାଭାଷା ଏକାକାର ଲାଗିଥିଲା। ତେଣୁ ଆନୁଷ୍ଠାନିକ କୃତଜ୍ଞତାକୁ ଅର୍ପଣ କରୁଛୁ ଆପଣଙ୍କୁ। ନିଶ୍ଚୟ କୃତଜ୍ଞତା ଅର୍ପଣ କରୁଛୁ ଏ କାର୍ଯ୍ୟକ୍ରମର ଏ ଅନୁଷ୍ଠାନର ଲୋଟଡ଼ି ଦ୍ୱାରା ସମ୍ମାନସ୍ପଦ ସମ୍ପାଦକ ଭବନାଥ ରାୟଗୁରୁ ମହାବାବୁଙ୍କୁ ଦିନ ତମାମ ରାତ୍ର ତମାମ ଏକ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ନେପଥ୍ୟରେ ସ୍ୱର ଦେଇଛନ୍ତି, ସେଥିପାଇଁ ସାଧାରଣ ମଣିଷ ଉପରେ ଆପଣଙ୍କ ପାଖରେ